ମାନେ ଆପଣ ଦେଖିପାରୁଥିବେ ଏଇଠି ଆମ ଟଗର ଫୁଲ ଅଛି ଓ ଏଇଠି ଆମ ଗେଣ୍ଡୁ ଫୁଲ ଅଛି ଓ ଆପଣଙ୍କୁ ଟିକେ ଆଗରେ ଗଲେ ଆମର ଗୋଲାପ ଫୁଲ ଦେଖାଯାଇପାରେ। କେତେ ସୁନ୍ଦର ଦେଖାଯାଉଛି ଓ ଆଉ ଟିକେ ଆଗରେ ଗଲେ ଏଇଠି ଆମକୁ ଦେଖାଯାଉଛି ଯେ ଏଇଠି ଆମକୁ ଗୋଲାପ ଫୁଲ ଦେଖାଯାଉଛି ଓ ଆଉ ଟିକେ ଆଗରେ ଗଲେ ସେହିପରି ଗୋଟିଏ ଟଗର ଫୁଲ ଏଇଠି ଅଛି। ତାପରେ ଆଗରେ ଯେଉଁଠି ପୂଜା କରିବେ ସେଠି ଗୋଟେ ତୁଳସୀ ଗଛ ଅଛି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମ ବଗିଚା। ସେଥିପାଇଁ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଚୁଟି କଟାଇ ସ୍କୁଲକୁ ବାହାରିବି। ଆଜି ଆମେ ଦୁଇ ଭାଇ ବିଦ୍ୟାଦାତା ଗଣେଶ ଆଉ ବିଦ୍ୟା ମାତା ସରସ୍ୱତୀଙ୍କୁ ପୂଜା କରି ସ୍କୁଲକୁ ବାହାରିବୁ।